ଜାଣିଛନ୍ତି ସାଙ୍ଗମାନେ, ଏ ଦୁନିଆରେ କେହି ବି ନିସ୍ୱାର୍ଥପର ଭଲ ପାଇବା ପାଉନାହାନ୍ତି। ସମସ୍ତେ ସ୍ୱାର୍ଥ ରଖି ଭଲ ପାଉଛନ୍ତି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ମିନି ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖୁନାହାନ୍ତି, ଆଜି ମାଛ ଚିକେନ ସହିତ ଟିକେ ମାଛ ମଞ୍ଜି ବି ନେଇ ଆସିଛି। ଆପଣଙ୍କ ଆଡ଼େ ତାକୁ କଣ କହନ୍ତି, ମତେ କହିବେ। ଆଉ ଦେଖୁନାହାନ୍ତି, ରୋଷେଇ କରିବା ପାଇଁ ସବୁ ମସଲାକୁ ରେଡି କରିଦେଇଛି। ଆଉ ଫଟାଫଟ ସବୁ ମସଲା ରେଡି କରି ଏଠି ଆଳୁଟାକୁ ବି ସାଇଜରେ କାଟି ଦେଇଛି ମ। ଆଉ କଡ଼େଇରେ ମାଛକୁ ପୁରା କଡ଼କଡ଼ିଆ କରି ଭାଜି ଦେଇଛି। କାହିଁକି ଜାଣିଛନ୍ତି? ଗଣ୍ଡେ ପଖାଳ ବାଡ଼େଇବି ମ। ଆଉ ଛାଡ଼ନ୍ତୁ, ଏପଟେ ପଖାଳ ବାଡ଼େଇଲା ଭିତରେ ମୋର ମସଲା ରେଡି। ଆଉ ଏପଟେ ଗ୍ୟାସ୍ ଲଗେଇ ଚିକେନ କରିବା ପାଇଁ ମୋର କଡ଼େଇ ବି ରେଡି ଆଉ ମୋ ହାତ ବି ରେଡି। ଦେଖୁନାହାନ୍ତି, ଦେଖୁନାହାନ୍ତି ସାଙ୍ଗମାନେ, କଡ଼େଇ ବି ମୋର ରେଡି। ଆଉ କଡ଼େଇରେ ଫଟାଫଟ ତେଲ ପକେଇ ଦେଇକି ଆଳୁକୁ ଭାଜି ଦେଇଛି। ଏପଟେ ମୋର ମାଛ ତରକାରୀ ଗୁପ୍ ଟୁପ୍ ଟପ୍ ଫୁଟିଲା ପରେ ମାଛକୁ ଖଚା ଖଚ କରି ପକେଇ ଦେଇଛି କଡ଼େଇରେ ମୋ। କାହିଁକି ଭୋକ ପ୍ରବଳ। ଆଉ ମାଛ ହେଲା ଭିତରେ ଏପଟେ ମୋ ଚିକେନ ବି ରେଡି ଆଉ ଏପଟେ ମୋ ମାଛ ମଞ୍ଜି ବି ରେଡି। ଆପଣଙ୍କ ଆଡ଼େ ମାଛ ମଞ୍ଜି କହନ୍ତି କି ବିହନ କହନ୍ତି, ମତେ କହିବେ। ୟା ଭିତରେ ଚିକେନକୁ ମାଛକୁ ଟିକେ ଧନିଆ ପତ୍ର ଦେଇ ଭଲ ଭାବରେ ସଜେଇଲା ଭିତରେ ଆସି ପହଞ୍ଚି ଯାଇଛି ମୋର ପାର୍ସଲଟି ଫ୍ଲିପକାର୍ଟରୁ। ଆଉ ଦେଖୁନାହାନ୍ତି, ପାର୍ସଲଠୁ ଆସୁ ଆସୁ ସ୍ତ୍ରୀ କେମିତି ତାକୁ ଟଣା ଅପଡ଼ା ଘଣ୍ଟା ଚକଡ଼ା କରି କାଢି ପକେଇଲା। ଆଉ ଦେଖନ୍ତୁ, ଏଇ ପାର୍ସଲଟି କଣ? ଏଇ ସୁନ୍ଦର ସୁନ୍ଦର କ୍ଲିପ୍ ରଖିବା ପାଇଁ ମୋର ଗୋଟେ କ୍ଲିପ୍ ଷ୍ଟାଣ୍ଡ। ଆଉ ସବୁ କାମ ସାରି ଫଟାଫଟ ଦେଖୁନାହାନ୍ତି, ଆତଙ୍କବାଦୀ ଭଳିଆ ବାହାରିକି ଯାଇ ପହଞ୍ଚିଗଲି ବସଷ୍ଟାଣ୍ଡରେ। ଆଉ ସିଧା ବସଷ୍ଟାଣ୍ଡରୁ ଏସି ବସରୁ ସିଧା ରାଜେଶଙ୍କ କାର ଭିତରେ ଆବିର୍ଭାବ ହେଲି। କାହିଁକି ନା ଆମେ ଯାଉଛୁ ଆଜି ପ୍ରୋଗ୍ରାମରେ। ଆମେ ପେଶାରେ ଦି ଜଣ ଯାକ ହଉଛୁ ଗୋଟେ ଗୋଟେ ସିଙ୍ଗର। ପ୍ରବଳ ଭୋକ ଲାଗି ଯାଇଥିବାରୁ ଦେଖୁନାହାନ୍ତି, ଗୁପଚୁପ ଆଉ ଅଣ୍ଡା ଚପକୁ ଗାବୁ ଗାବୁ କରି ଗାବି ଦେଲି। ହେଲେ କଣ ହବ, ଗାବୁ ଗାବୁ କରି ଗାବି ସାରିଲା ପରେ ଏତେ ବର୍ଷା ଭିତରେ ପପୁ ଭାଇଙ୍କ ଘରେ ଆବିର୍ଭାବ ହେଇଥିଲୁ। ଆଉ କପେ କପେ ଚା ବି ପିଇଥିଲୁ। ଚା ପିଇଲା ଭିତରେ ଏତେ ଗପ ସପ ମଜାମସ୍ତି ଭିତରେ ଭାଉଜ ରାଣୀ ଆମର ଆଇସ୍କ୍ରିମ ଡବାଟାକୁ ଖୋଲି ଦେଇଥିଲେ। ଏଇଥିପାଇଁ ଖୋଲି ଦେଇଥିଲେ ଯେ ପ୍ରବଳ ଗରମରେ ତଣ୍ଟି ଗୁଡାକ ଶୁଖି ଯାଉଥିଲା। ଆଉ ଏପଟେ ବାପ ପୁଅଙ୍କର କୋଉ ଯାତ୍ରା ନ କହିଲେ ସରେ। ଆ ଦେ, ଚଢି ଯା, ଚଢି ଯା, ଚଢି ତ ଗଲା। ଆଉ ଇଏ କହୁଛି ମନେ ମନେ ମୁଁ ହିରୋ। ହଉ ତ ହିରୋଗିରି ସେତିକି ଥାଉ। ଭାଉଜ ରାଣୀ ଆଇସ୍କ୍ରିମ କାଢିବା ଆଉ ଆମେ ଖାଇବା ଭିତରେ ଗୋଟେ ଇଣ୍ଟରେଷ୍ଟିଂ ସିନ୍ ଦେଖନ୍ତୁ। ବାପା ଭୂତ ଏଠି ପୁଅକୁ "ତୁ ଜୟ ଜଗନ୍ନାଥ କହ, ମୁଁ ତତେ ଆଇସ୍କ୍ରିମ ଖାଇବାକୁ ଦେବି।" ହେଲେ ଆମ ପୁଅ ବିଚାରା କାହିଁକି ବା କହିବ ଜୟ ଜଗନ୍ନାଥ? ଛୋଟ ପିଲା, ବାୟା ମନ। ସିଏ ବା କଣ ଜୟ ଜଗନ୍ନାଥ ବୁଝିଲାଣି? ସିଏ ତାର ତାଳି ତାଳି କରିକିରି ଦେଖୁନାହାନ୍ତି, ଗଛକୁ ଚଢିଗଲା। ମାନେ ଖଟଟା ହଉଛି ତା ପାଇଁ ଗଛ। ଆଉ ଗଛ ଚଢିଲା ପରେ ତାର ଯୋଉ ତାଳି ମରା ଡ୍ୟାନ୍ସଟି ଦେଖୁନାହାନ୍ତି, ସମସ୍ତଙ୍କୁ ଭଲ ଲାଗିଥିବ। ଯୋଉମାନଙ୍କୁ ଭଲ ଲାଗିଲା, ନିଶ୍ଚିତ କମେଣ୍ଟ କରିବେ। ହଉ ସାଙ୍ଗମାନେ, ରହିଲି। ଆଜିର ବ୍ଲଗଟିକୁ ଏଇ ଆଇସ୍କ୍ରିମ ଖାଇ ଶେଷ କଲି। କାଲି ଦେଖା ହବା ପୁଣି ଗୋଟେ ମିନି ବ୍ଲଗ ସହିତ। ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ। ଗୁଡ୍ ନାଇଟ୍, ଶୁଭ ରାତ୍ରି ସାଙ୍ଗମାନେ।